ତେଲ ପକେଇକି ଶୋଇଛୁ ମୁଁ ଦେଖୁଛି ଶୁଣି ପାରୁନୁ ଭଲ ନା ତୁ କେମିତି ଜାଣିଲୁ? ସତେ ନା କଣ? ନାହିଁରେ ତେଲ ପକେଇଲେ କଣ ହୁଏ କି? ନାହିଁରେ ତେଲ ପକେଇଲେ କଣ ହୁଏ? ଯଦି ଆମେ 2 ଟପା ଘିଅ ନାହିଁରେ ପକେଇକି ଶୋଉଛୁ ତାହେଲେ ଆମର ନିଦ ଭଲ ହବ, ବଡିର ଟେମ୍ପରେଚର ବାଲାନ୍ସ ରହିବ, ଷ୍ଟ୍ରେସ୍ କମିବ ଆଉ ହୃଦୟ ଭଲ ରହିବ। ଯଦି ଆମେ 2 ଟପା ରାଶି ତେଲ ନାଭିରେ ପକଉଛୁ ଆମ ନର୍ଭସ ସିଷ୍ଟମ ରିଲାକ୍ସ ହବ, ଆଞ୍ଜାଇଟି ଟେନସନ କମିବ, ବିପି ହାର୍ଟ ରିଦିମ କୁ ସପୋର୍ଟ ମିଳିବ। ଯଦି ଆମେ 2 ବୁନ୍ଦା ନଡିଆ ତେଲ ନାହିଁରେ ପକଉଛୁ ଆମର ଇମୋସନାଲ ଇରିଟେସନ କମିଥାଏ, ଓମିଆନ ହର୍ମୋନାଲ ଷ୍ଟ୍ରେସ୍ କଣ୍ଟ୍ରୋଲରେ ସାହାଯ୍ୟ ମିଳେ। ଯଦି ଆମେ 2 ଟପା ଜଡା ତେଲ ନାଭିରେ ପକେଇକି ଶୋଉଛୁ ତଳ ପେଟ କାମୁଡିବାର ମୁକ୍ତି ମିଳେ, ଗ୍ୟାସ ଆଉ ହେଭିନେସ କମିଥାଏ, ପିରିୟଡ ଡିସ୍କମ୍ଫର୍ଟରେ ସପୋର୍ଟ ମିଳେ। 2 ବୁନ୍ଦା ବାଦାମ ତେଲ ନାଭିରେ ପକେଇକି ଶୋଉଛୁ ଭିଜୁଆଲ ସ୍କିନର ନରିଶମେଣ୍ଟ ହୋଇଥାଏ, ଫ୍ୟାଟିକ କମେ, ଏନର୍ଜି ଆଉ ହାର୍ଟକୁ ସପୋର୍ଟ ମିଳିଥାଏ। 2 ଟପା ସୋରିଷ ତେଲ ନାଭିରେ ପକେଇକି ଶୋଉ ଥଣ୍ଡା ଆଉ ଦେହର ଦରଜ କମିଥାଏ, ବ୍ଲଡ ଫ୍ଲୋ ଭଲ ହୋଇଥାଏ। ଏହା ଔଷଧ ନୁହେଁ, ଆମର ପାରମ୍ପରିକ ନିରୋଗ ରହିବାର ପ୍ରକ୍ରିୟା। ମାତ୍ର 2 ବୁନ୍ଦା ଆମର ରୋଗ ପ୍ରତିରୋଧକ ଶକ୍ତି ବଢେଇବାରେ ସାହାଯ୍ୟ କରିଥାଏ।